Again welcome to your favourite channel Lipu S Kumar. ପୁଣି ଆଜି ଗୋଟେ ନୂଆ ଭ୍ଲଗ୍ ସହିତ ମୁଁ ଆଜି ଆପଣଙ୍କ ସହିତ ଅଛି। ମୋର ଆଜି ଗୋଟେ ବନ୍ଧୁ ଆସିଛନ୍ତି ଚିତ୍ତରଞ୍ଜନ ରୁମ୍କୁ। ରୁମ୍ରେ ଆମର ପରିବା କଟା ବର୍ତ୍ତମାନ ଚାଲିଛି। ଅରୁଆ ଡାଲମା ଆଉ କାକୁଡ଼ି ଅଛି, କାକୁଡ଼ି ସାଲାଡ଼ ହେବ। ତା ସହିତ ଆମର ଘିଅ ଅଛି, ଘିଅ ଟିକେ ପଡ଼ିବ। ଆଉ ସେ ତ ବନ୍ଧୁ ଆମର ଆଚାର କମ୍ପାନୀରେ ଅଛନ୍ତି, ସେ ଆଚାର ନେଇକି ଆସିଛନ୍ତି, ଆଚାର ବି ଟିକେ ଖିଆ ହେବ। ତ ନେକ୍ସଟ ଆମେ ପରିବା କଟାକଟି ବର୍ତ୍ତମାନ ଚାଲିଛି। ତ ଚିତ୍ତ ବର୍ତ୍ତମାନ ପରିବା କଟାରେ ବ୍ୟସ୍ତ। ବିନ୍ସ, ଟମାଟୋ, ବାଇଗଣ, ବାସ୍। ଇଏ କ'ଣ ସବୁ ଭେଣ୍ଡି ଫେଣ୍ଡି ସବୁ ଧରିକି ନେଇକି ଆସିଛି। ଆଉ ବାକି ଲେମ୍ବୁ, କଞ୍ଚା ଲଙ୍କା, କାକୁଡ଼ି ଏ ତ ସବୁ ଅଛି। ବାସ୍, ଦେଖିବା ଆଜି ଖାଇବାଟା ଖୁବ୍ ଭଲ ହେବ। ବହୁତ ଦିନ ପରେ ଚିତ୍ତର ମୋର ଭେଟଭାଟ। ଭିତରେ ଆମର ପୁଣି ଭେଣ୍ଡି କଟା ଆରମ୍ଭ ହୋଇଗଲା। ଭେଣ୍ଡି ଗୋଟେ ଭଜା ହେଇଯିବ। ଭାତ ଡାଲମା ବସିଗଲା। ଆଉ ଜଣେ ସାନ ଭାଇ ଆସିକି ପହଞ୍ଚି ଯାଇଛି, ଅମୃତ। ସିଏ ବର୍ତ୍ତମାନ ତାର କମ୍ପାନୀ ରିପୋର୍ଟ କାମରେ କ'ଣ ବ୍ୟସ୍ତ। ଯାହା ହଉ, ତିନି ଜଣ ମିଶିକି ଆଜି ଗୋଟେ ଖୁସିରେ ଅରୁଆ ଡାଲମା ଏସବୁ ଖିଆ ହେବ। ଚିତ୍ତ ପୁରା ଭେଣ୍ଡି କଟାରେ ପୁରା ମଗ୍ନ ହେଇଯାଇଛି। ମୁର୍କି ମୁର୍କି ସ୍ମିତ ହାସ୍ୟ ସେ ଦେଉଛନ୍ତି। ସେପଟେ ପିଆଜ ଚୋପା ବି ଉଡ଼ି ଉଡ଼ି ଯାଉଛି। ଚିତ୍ତ ବର୍ତ୍ତମାନ ଭେଣ୍ଡି ଭଜା କରିବାରେ ବ୍ୟସ୍ତ। ପ୍ରଥମେ ତେଲ ପକା ହେଲା, ତାପରେ ଫୁଟଣ, ତାପରେ ପିଆଜ, ତାପରେ ଅଛି ଭେଣ୍ଡି କଟା ହେଇକି ରହିଛି, ସେ ପଡ଼ିବ। ଡାଲମା ବର୍ତ୍ତମାନ ହୁଇସିଲ ମାରି ମାରି ଆସୁଛି। ତ ବର୍ତ୍ତମାନ ରେଡ଼ି ଭାତ, ଡାଲମା, ଭଜା, କାକୁଡ଼ି ସାଲାଡ଼, ବାସ୍। ଅମୃତ ବର୍ତ୍ତମାନ ଘିଅ ପକାଇରେ ବ୍ୟସ୍ତ। ତାକୁ ଏତେ ଭୋକ ଲାଗିଲାଣି, କାକୁଡ଼ି ଗୋଟେ ଗୋଟେ ଖାଇ ଦେଇଗଲାଣି। ଏଇଠି ମୁଁ ମୋର ଭିଡ଼ିଓ ରଖିକି ଖାଇବା କାମଟା ସାରି ଦେଉଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।